ଧନୀ ଘର ଆଗରେ ଏତେ ବଡ଼ ବଡ଼ ଗେଟ୍ କାହିଁକି ଲାଗିଥାଏ, କେବେ ଭାବିଛନ୍ତି କି? ଚାରିପଟେ ଉଚ୍ଚ ବାଉଣ୍ଡ୍ରି, ସାମ୍ନାରେ ମଜବୁତ ଗେଟ୍ ବା ଦେଖିଲେ ଲାଗେ ସୁରକ୍ଷା ପାଇଁ। କିନ୍ତୁ ଅନେକ ସମୟରେ ଏହାର ଭିତରେ ଆଉ ଗୋଟିଏ କଥା ଲୁଚିଥାଏ। ବାହାରେ କେତେ ଲୋକଙ୍କୁ ହଇରାଣ କରାଗଲା ହେଲା, କେତେ ଲୋକଙ୍କ ଆଖିର ଲୁହ ଝରିଲା, ସେସବୁର ହିସାବ କିଏ ରଖେ? ଯେମାନେ ଅନ୍ୟାୟ କରନ୍ତି, ସେମାନେ ସେଇ ଗେଟ୍ ବନ୍ଦ କରି ଘର ଭିତରେ ଶାନ୍ତିରେ ରହିଯାନ୍ତି। କିନ୍ତୁ ଯେମାନେ ଅନ୍ୟାୟ ସହିଛନ୍ତି, ସେମାନେ ନ୍ୟାୟ ମାଗିବାକୁ ଆସିଲେ ଗେଟ୍ ସେମାନଙ୍କ ପାଇଁ ଦିୱାର ହୋଇଯାଏ। ସେ ଗରିବ ଲୋକଟିଏ ବାରମ୍ବାର ଆସେ, ନିଜ କଥା କହିବାକୁ ଚାହେଁ, ନିଜ ଯନ୍ତ୍ରଣା ଶୁଣାଇବାକୁ ଚାହେଁ, କିନ୍ତୁ ଗେଟ୍ ବନ୍ଦ। ଭିତରେ ଲୋକ ଅଛନ୍ତି, କିନ୍ତୁ ନ୍ୟାୟ ନାହିଁ। ଯଦି ସେ ନିଜ ଅଧିକାର ପାଇଁ ଗେଟ୍ ପାଖକୁ ଯାଏ, ତାକୁ ଉଲ୍ଟା ଦୋଷୀ କରାଯାଏ। କୁହାଯାଏ, ଖରାପ ଉଦ୍ଦେଶ୍ୟରେ ଚୋରି କରିବାକୁ ଆସିଥିଲା। ଆଜି ମଧ୍ୟ ଅନେକ ଗରିବ ଲୋକ ନ୍ୟାୟ ପାଇଁ ଦୁଆରେ ଦୁଆରେ ଘୁରୁଛନ୍ତି, କିନ୍ତୁ ଟଙ୍କା, ପ୍ରଭାବ ଓ ବଡ଼ ବଡ଼ ଗେଟ୍ ତାଙ୍କ ରାସ୍ତା ଅଟକାଇ ଦେଉଛି। ସେଥିପାଇଁ ମୋତେ ଲାଗେ, ସବୁ ଗେଟ୍ କେବଳ ଘରର ସୁରକ୍ଷା ପାଇଁ ନୁହେଁ, କେତେବେଳେ ସତ୍ୟକୁ ବାହାରେ ରଖିବା ପାଇଁ ମଧ୍ୟ ହୁଏ। ମୁଁ କ'ଣ ପାଇଁ ଏସବୁ କହୁଛି, ଆପଣ ଜାଣିଛନ୍ତି କି? କାରଣ ଏହି ଘଟଣା ମୋ ନିଜ ଜୀବନରେ ଘଟିଛି ଆଉ ମୋ ନିଜ ଆଖିରେ ମଧ୍ୟ ଅନେକ ଲୋକଙ୍କ ସହିତ ଏମିତି ହେଉଥିବା ଦେଖିଛି। ସେଇଥିପାଇଁ ଏହା କେବଳ କଥା ନୁହେଁ, ଏହା ମୋ ଅନୁଭବର ସତ୍ୟ। ଆପଣ ଯଦି ମୋ କଥାରେ ଏକମତ ଅଛନ୍ତି, ତେବେ ନିଶ୍ଚୟ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ସତ୍ୟ କଥା ଆଗକୁ ଆଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।